आज दीपावली आम दुकान पूजा हो ଆମର ଆଜି ସକାଳେ କାନେକା ଆଉ ଡାଲମା ହେଇଛି। ଦେଖନ୍ତୁ ଆଜି ଆମର ଦୀପାବଳିରେ କେତେ କ'ଣ ପିଠା ହେଉଛି। ଦିଦି ଗଢ଼ୁଛନ୍ତି, ମା ବସିକି ଛାଣୁଛନ୍ତି, ବର୍ତ୍ତମାନ କାକରା ଛାଣୁଛନ୍ତି। ଛାଡ଼ିଲାଣି ଦିଦି? ଉଠିଲେ ଧୁନ୍ଦୁଲୁ। ଦେଖନ୍ତୁ ମା ଆମର କାକରା ଛାଣୁଛନ୍ତି। ଦେଖ କାକରା କେତେ ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି। ତାପରେ ଅଟା କାକରା ହବ। ଆମର ଦୀପାବଳି ପାଇଁ ଲିଚୁ ଲାଇଟ୍ ସବୁ ଚାଲିଛି କାମ ଲଗେଇବା ଲାଗି। ଆମ ଧୁନ୍ଦୁଲର ଦିୱାଲି ଲୁକ୍ ଧୁନ୍ଦୁ ବନେଇ ଦେବଟି? ନୂଆ ଡ୍ରେସ୍ ଦେଖି, ନୂଆ ଡ୍ରେସ୍ ଠିଆ ହେଇକି ନୂଆ ଡ୍ରେସ୍ ଦେଖେଇ ଦେବଟି? ସବୁଆଡ଼େ ଲିଚୁ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମର ଦିୱାଲି ସ୍ପେଶାଲ ଲାଇଟ୍ ଇଜ୍ କଲ। ଆମର ପୂଜା କରିବାକୁ ଚାଲିଲେ ଦି ଜଣ ଆଗା ପିଠାରେ ପୋତିକି ଦିଆ ସିଲି ଲଗେଇବ, ସେଇଥିରୁ ଲଗାଇ ପିଠାରେ ପୋତିବାକୁ ପୂଜା କର। ସେଠି ପିଠାରେ ପୋତିବ, ଯୋଉ ଦିଆ ସିଲି ମାରିବ, ତା ଉପରେ ବଳିତା ଥୋଇଦିଅ କାଉଁରିଆ ଉପରେ। ବଳିତା ମାରିଲେ ଲଗେଇଲେ ଖାଲି ପାଣି ଛଡ଼େଇବ ସହିଲା ଆଉ। ବଡ଼ ବଡ଼ିଆ ଟିକା ବାବା ପାଇଁ ପୂଜା ପ୍ରସ୍ତୁତି କରୁଛନ୍ତି। ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଦିୱାଲି ପୂଜା। ସବୁବେଳେ ମୁମ୍ବାଇରେ ଯାଉଥିଲେ, ମୁମ୍ବାଇରେ ବସିଲେ, ଏଥରକ ବାଙ୍କିରେ କରୁଛନ୍ତି। ପୂଜା ସରିଲା, ଏବେ ଦେଖନ୍ତୁ ବାପା ଏବେ ନେଇକି ଯାଉଛନ୍ତି, ବାପା ଏବେ ନେଇକି ଯାଉଛନ୍ତି। ଏଇଟା କ'ଣ ଅଛି?
ଧୁନ୍ଦୁ ଆଜି ଆମର ପ୍ରଥମ ଥର ବଡ ବଡିଆ ଡେକୁଛନ୍ତି ଦେଖନ୍ତୁ ଧୁନ୍ଦୁ କହୁନାହାନ୍ତି ଜଣେ ଭେଣ୍ଡା ଯେ କାଉଁଡ଼ିଆଟା କୋଉଠି ଜଳୁଛି କୋଉଠି ଲଗେଇବ ତମେ ତମର ସରିଲା ନାଇଁ ସେ ଆର ବର୍ଷ ଟେକିବ ସରୁ ଯାଇ ଏଇଟା କରିଛି ତା ଜଳା ହେଇନି କୁଆଡେ କାଉଁ ନା ବୋଲ ନମକଲ ଧୁନ୍ଦୁ ନମକଲ ନମକର ନମକର ହାତ ଯୋଡ଼ି ନମକ ଦିଅ ହାତ ଯୋଡ଼ି ନମକ ଦିଅ ନମକ ଦିଅ ଦେଖ ଠାକୁର ଚକୋଲେଟ୍ ଦେଲେ ଆମର ଶୁଭ ପୂଜା ହବା ନେଇକି ଯାଉ ନା କେବେ ଲାଇଟ୍ ତମେ ସେଇ ନେଇ ତଳକୁ ପକା ଲାଇଟ୍ ଦୀପାବଳି ଲୋକ ସମସ୍ତଙ୍କର ଭୋଗ ଆଣିବେ ଆସନ୍ତୁ କି ଆମର ଭୋଗ ଦେଖନ୍ତୁ ଆମର ପିଠା ଖାଇବାକୁ ସମସ୍ତେ ବସିଗଲେ ମୋ ଚୁତୁ ବସିଛି ଦେଖ ପିଠା ଖାଇବା ପାଇଁ କେହି ହେଲେ କିନ୍ତୁ ତାକୁ ଦଉନାହାନ୍ତି ସେ ଭିଡ଼ିଆ ହେଲା ଚୁତୁଲୁ ଦେଖ ସିଏ ତାର ଚଏସ୍ କରିକି ପିଠା ଆଣିଛନ୍ତି ଏବେ ଆମର ସମସ୍ତେ ପିଠା ଖାଉଛନ୍ତି ସମସ୍ତେ ମତେ ଛାଡ଼ି ରସୁଣ ବାଣ ନା ଆସୁଛି ନା ନାଇଁ ନାଇଁ ମୁହଁ ବଙ୍କା ଆଉ ଦେଖନ୍ତୁ ଆମ ଛାତ ନେଇଛି କଲ୍ୟାଣ ତ ହଁ ନାଇଁ
धनु बाजे ताती जो हेटे तार थर से पूरा अगिला उधर जी Thank you.